ଜୟ ଯୀଶୁ। ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶୁଣିବା। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଅଗଷ୍ଟ ମାସ 15 ତାରିଖ ଆମମାନଙ୍କ ଦେଶର ସ୍ୱାଧୀନତା ଦିବସ ଅଟେ, ଏକ ଜାତୀୟ ପର୍ବ ଦିନ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନଙ୍କ ଦେଶ ଆଜିକୁ 74 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏକ ସ୍ୱତନ୍ତ୍ର ସ୍ୱାଧୀନ ଗଣତନ୍ତ୍ର ଦେଶ ଭାବରେ ମୁକ୍ତ ହେବାର ଇତିହାସ ଆଜିର ଦିନରେ ଆମମାନେ ସ୍ମରଣ କରୁଅଛୁ। ଆଜିର ଦିନ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଏକ ମୁକ୍ତ ଦେଶରେ, ସ୍ୱାଧୀନ ଦେଶରେ ବସବାସ କରିବାର ଅଧିକାର ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଏହି ବିଶେଷ ସେବା କାର୍ଯ୍ୟରେ, ଏହି ସ୍ୱାଧୀନତା ଦିବସ ଏବଂ ଆରାଧନାର ଦିବସରେ ପ୍ରଭୁଙ୍କ ଉପସ୍ଥିତିକୁ ପ୍ରଭୁ ଆମମାନଙ୍କୁ ଆଣିଥିବାରୁ ସର୍ବପ୍ରଥମେ କୃତଜ୍ଞ ହୃଦୟରେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ, ଧନ୍ୟବାଦ ଏବଂ ପ୍ରଶଂସା କରେ। ଆଜିର ଏହି ବିଶେଷ ଦିନରେ ଆମେମାନେ ଆମମାନଙ୍କ ଦେଶର ସ୍ୱାଧୀନତାକୁ ସ୍ମରଣ କରିବା ସହିତ ଆମମାନଙ୍କର ଆଧ୍ୟାତ୍ମିକ ସ୍ୱାଧୀନତାକୁ ମଧ୍ୟ ଆମେମାନେ ସେଲିବ୍ରେଟ କରିବାକୁ ଚାହୁଁଛୁ। ତେବେ ଆସନ୍ତୁ, ଆଜିର ଧ୍ୟାନରେ ନିମନ୍ତେ ଆମ୍ଭେମାନେ ପବିତ୍ର ଶାସ୍ତ୍ର ବାଇବଲରୁ ଆମେମାନେ ପାଠ କରିବାକୁ ଯିବା ଗାଲାତୀୟ ପତ୍ର 4 ପର୍ବ। ଗାଲାତୀୟ ପତ୍ର 4 ପର୍ବ, ତାର 28 ପଦରୁ, 28 ପଦରୁ ଆମମାନେ ଗାଲାତୀୟ 5 ପର୍ବ 1 ପଦ ଯାଏ ପାଠ କରିବାକୁ ଯିବା। ଗାଲାତୀୟ 4 ପର୍ବ 28 ପଦରୁ 5 ପର୍ବ 1 ପଦ ଯାଏ ପାଠ କରିବା। ହେ ହେ ଭାଇମାନେ, ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ। କିନ୍ତୁ ଶାରୀରିକ ସ୍ୱଭାବାନୁସାରେ ଯେ ଜାତ, ସେ ଯେପରି, ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ, ତାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି। ମାତ୍ର ଶାସ୍ତ୍ର କଣ କୁହେ? ଦାସୀ ଓ ତାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁତ୍ର ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନା Yes. ହେବ ନାହିଁ। ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ସନ୍ତାନ ନୋହୁଁ, କିନ୍ତୁ ସ୍ୱାଧୀନା ସ୍ତ୍ରୀର ସନ୍ତାନ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉଥରେ ଯୋଚା ନ ଯାଅ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଆଜିର ଦିନରେ ଆମମାନଙ୍କ ଦେଶର ସ୍ୱାଧୀନତାକୁ ଆମମାନେ ପାଳନ କରୁଅଛୁ, ସେଲିବ୍ରେଟ କରୁଅଛୁ। ଆଜିର ପ୍ରଭାତରେ ଆମେମାନେ ଜାଣୁ, ଆମ ଦେଶର ପ୍ରଧାନମନ୍ତ୍ରୀ ସେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଉତ୍ତାରେ ଆମମାନଙ୍କ ଦେଶବାସୀଙ୍କୁ ଉଦ୍ବୋଧନ ଦେବା ନିମନ୍ତେ ଲାଲ କିଲ୍ଲା ଉପରୁ ଆମମାନଙ୍କ ଦେଶର ଧ୍ୱଜା, ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କଲା ଉତ୍ତାରେ ଦେଶବାସୀଙ୍କୁ ସମ୍ବୋଧନ ମଧ୍ୟ କରିଅଛନ୍ତି। ଆମମାନଙ୍କ ମଧ୍ୟରୁ ହୁଏତ କେହି କେହି ଆଜିର ପ୍ରଭାତରେ ସେ କାର୍ଯ୍ୟକ୍ରମରେ ଅଂଶୀ ହୋଇଥିବେ, ଦେଖିଥିବେ ଆଜିର କଣ ସମ୍ବୋଧନ ଥିଲା ଦେଶବାସୀଙ୍କ ପ୍ରତି। ଲାଲ କିଲ୍ଲାର ସେଇ ମଞ୍ଚରୁ ଆମ ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ଆପଣମାନେ ହୁଏତ ଶୁଣିଥିବେ। ଯଦି ଶୁଣି ନାହାନ୍ତି, ପରବର୍ତ୍ତୀ ସମୟରେ ଆମମାନେ ଶୁଣିବାକୁ ପାଇପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ବାସ୍ତବରେ ଏହା ଏକ ଆନନ୍ଦର ଦିନ ଅଟେ। ଭାରତ ବୋଲି ଗୋଟିଏ ଦେଶ, ସ୍ୱାଧୀନ ଦେଶ, ସ୍ୱତନ୍ତ୍ର ଦେଶ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଏହି ପୃଥିବୀର ମାନଚିତ୍ରରେ ଏକ ଭିନ୍ନ ଭାବରେ ପ୍ରଦର୍ଶିତ ହେଲା। ତା ପୂର୍ବରୁ ଭାରତ ଥିଲା, ଇଣ୍ଡିଆ ଥିଲା, କିନ୍ତୁ ତାର ମାନଚିତ୍ର ଭିନ୍ନ ଥିଲା। ଅଗଷ୍ଟ 15 ତାରିଖ 1947 ମସିହା ପୂର୍ବରୁ ଭାରତର ମାନଚିତ୍ର ଭିନ୍ନ ଥିଲା। ଇଂରେଜ ମାନଙ୍କର ଅଧୀନରେ ଭାରତ ଏକ ବିଶାଳ ଦେଶ ଥିଲା। ସେତେବେଳେ ପାକିସ୍ତାନ ମଧ୍ୟ ଭାରତର ଅଂଶ ଥିଲା। କିନ୍ତୁ ଅଗଷ୍ଟ ମାସ 15 ତାରିଖ 1947 ମସିହା ବେଳକୁ ଏଇ ବିଶାଳ ଦେଶ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ପାକିସ୍ତାନ ବୋଲି ଅଗଷ୍ଟ 14 ତାରିଖକୁ ସେମାନେ ସ୍ୱାଧୀନତାର ଦିବସ ଭାବରେ ପାଳନ କରୁଛନ୍ତି ଏବଂ ଆମମାନଙ୍କର ଦେଶ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଜିକୁ 74 ବର୍ଷ ହେଲାଣି ଆମେ ସ୍ୱାଧୀନ ଭାରତ ଦେଶରେ ଆମମାନେ ନାଗରିକ ଭାବରେ ନିଜର ପରିଚୟ ଦେଉଛୁ। ଆମେମାନେ ଭାଗ୍ୟବାନ ଅଟୁ ଯେ ଆମେମାନେ ଏକ ସ୍ୱାଧୀନ ଦେଶରେ ବସବାସ କରୁଅଛୁ। ମୋ ହାତରେ ଭାରତ ସମ୍ବିଧାନର ଗୋଟେ କପି ଅଛି। ଭାରତ ସମ୍ବିଧାନର ଗୋଟେ କପି ଅଛି ଆଉ ଭାରତ ସମ୍ବିଧାନରେ ଏ ପ୍ରକାର ଗୋଟେ ସୁନ୍ଦର କଥା ଲେଖାଯାଏ, ପ୍ରିଆମ୍ବଲ ବୋଲି କହନ୍ତି, ଯାହାର ମୁଖବନ୍ଧରେ, ଭାରତର ସମ୍ବିଧାନର ମୁଖବନ୍ଧରେ ଗୋଟେ ସୁନ୍ଦର କଥା ଲେଖାଯାଏ। ମୁଁ ହିନ୍ଦୀ ଭାଷାରେ ପଢିବି, ଆପଣମାନେ ବୁଝିପାରିବେ। हम भारत के लोग भारत को एक संपूर्ण प्रभुत्व संपन्न लोकतंत्रात्मक गणराज्य के लिए तथा उसके समस्त नागरिकों को सामाजिक, आर्थिक और राजनीतिक न्याय, विचार, अभिव्यक्ति, विश्वास, धर्म और उपासना की स्वतंत्रता, प्रतिष्ठा और अवसर की समानता प्राप्त कराने के लिए तथा उन सब में व्यक्ति की गरिमा और राष्ट्र की एकता सुनिश्चित करने वाले बंधुता बढ़ाने के लिए दृढ़ संकल्प होकर अपनी इस संविधान सभा में आज तारीख 26 नवंबर 1949 में को एकता एकत द्वारा इस संविधान को अंगीकृत, अधिनियमित और आत्मार्पित करते हैं। So this is the preamble of our constitution. ଆମମାନଙ୍କର ଭାରତର ସମ୍ବିଧାନର ଇଏ ହଉଛି ମୁଖବନ୍ଧ। ଏହି ସ୍ଥାନରେ हम भारत के लोग, ଏହି ସ୍ଥାନରେ ଆମ ଦେଶର ନାମ ଭାରତ ବୋଲି ଲେଖାଯାଏ, ଭାରତ ବୋଲି ଲେଖାଯାଏ। ବଡ ସୁନ୍ଦର କଥା। ବେଳେ ବେଳେ ଆମମାନେ ଶୁଣିଥାଉ, हिंदुस्तान, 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 हम हिंदुस्तान में रहते हैं, हिंदुस्तानियों का बात करते हैं। कहते तो है, परंतु हमारे देश के संविधान हमारे देश का नाम को भारत करके कहता है। ଆମ ଦେଶର ସମ୍ବିଧାନ ଆମ ଦେଶର ନାମକୁ ଭାରତ ବୋଲି ସମ୍ବୋଧନ କରେ, ହିନ୍ଦୁସ୍ତାନ ବୋଲି ନୁହେଁ। କାରଣ ହିନ୍ଦୁସ୍ତାନ ଶବ୍ଦ ଆସିଲେ ଅନେକ କନଫ୍ୟୁଜନ ଆସିଯାଏ, ସେଥିରେ ଅନେକ ପ୍ରକାର ଡିସ୍କ୍ରିମିନେସନ ଆସିଲା ପରି ମନେ ହୁଏ, ସ୍ୱାଧୀନତା ହାନି ହେଲା ପରି ମନେ ହୁଏ। ଆମ ଦେଶର ନାମ ଭାରତ ବର୍ଷ। ଆମେ ଭାରତୀୟ ଅଟୁ। गर्व से कहे, हम भारतीय हैं। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନଙ୍କ ଦେଶ ଭାରତ ବର୍ଷ ଏକ ସ୍ୱାଧୀନ ଦେଶ ଅଟେ। ଏଥିରେ ଉପାସନା କରିବା ପାଇଁ ଆଉ ଧର୍ମକୁ ବାଛିବା ପାଇଁ ଆମମାନଙ୍କର ସ୍ୱାଧୀନତା ଅଛି। ସେଥିପାଇଁ ତ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଗ୍ରହଣ କରି ଯୀଶୁଙ୍କର ବିଶ୍ୱାସୀ ଭାବରେ, ଭାରତୀୟ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଗର୍ବର ସହିତ ଏଇ ଦେଶରେ ଆମମାନେ ବାସ କରୁଅଛୁ। ଆମମାନଙ୍କ ଦେଶ ଏକ ସ୍ୱାଧୀନ ଦେଶ ଅଟେ। ଆମମାନଙ୍କ ଦେଶ ଏକ ସ୍ୱତନ୍ତ୍ର ଦେଶ ଅଟେ। ତେବେ ଆମମାନେ ଏଇ କଥାକୁ ସ୍ମରଣରେ ରଖୁ, ଆମମାନଙ୍କ ଦେଶ ସ୍ୱତନ୍ତ୍ର ହେବା ପୂର୍ବରୁ, ଆଜିର ଭାରତ ଆମମାନେ ପାଇବା ପୂର୍ବରୁ ଭାରତର ଗୋଟେ ଇତିହାସ ରହିଛି। ଭାରତ ଗୋଟେ ଇତିହାସ ରହିଛି। ଅନେକ ଯୁଗ ଯୁଗରୁ ଭାରତ ବିଭିନ୍ନ ଲୋକମାନଙ୍କ ଦ୍ଵାରା ଶାସିତ ହୋଇ ଆସିଅଛି। ଭାରତରେ ଜଣେ ଶାସନକର୍ତ୍ତା ବା ଗୋଟିଏ ଗୋଟିଏ ପ୍ରକାର ଲୋକ ଭାରତକୁ ଶାସନ କରିନାହାନ୍ତି। ଅନେକ ପ୍ରକାର ଲୋକ ଆମ ଦେଶ ଉପରେ ଶାସନ କରି ଆସିଅଛନ୍ତି। ଭାରତ ଉପରେ ଅନେକ ରାଜା ରାଜା ମାନେ ଶାସନ କରି ଆସିଅଛନ୍ତି। ଶେଷରେ ଇଂରେଜ ମାନେ ଭାରତକୁ ଶାସନ କରୁଥିଲେ। 1947 ମସିହା ପୂର୍ବରୁ ଆମ ଦେଶରେ ଇଂରେଜ ମାନଙ୍କର ଶାସନ ଥିଲା। ତେବେ ଇଂରେଜ ମାନଙ୍କ ଶାସନ ପରେ 47 ମସିହା ଅଗଷ୍ଟ ମାସ 15 ତାରିଖ ପରେ ଆମେ ମାନେ ଏକ ଗଣତନ୍ତ୍ର ଦେଶ ହେଲୁ। ଅର୍ଥାତ୍ ଆମ ଦେଶର ଶାସକ ଆମେ ହେଲୁ। ଆମେ ଆମର ଶାସକ। ଏବେ କୌଣସି ରାଜା ଆମ ଉପରେ ଶାସନ କରୁନାହାନ୍ତି। ଏବେ କେହି ଜଣେ ରାଜା ଆମକୁ ଶାସନ କରୁନାହାନ୍ତି। ଆମେ ଲୋକ ପ୍ରତିନିଧି ଭାବରେ ଯାହାକୁ ବାଛୁଛୁ, ଆମେ ଯାହାକୁ ନିର୍ବାଚିତ କରୁଛୁ, ସେମାନେ ଆମ ଦେଶକୁ ଶାସନ କରୁଛନ୍ତି, ପରିଚାଳନା କରୁଛନ୍ତି। They are our representatives. ସେମାନେ ଆମର ପ୍ରତିନିଧି ଅଟନ୍ତି। ଆମେ ଭୋଟ ଦେଇକିରି ସେମାନଙ୍କୁ ପ୍ରତିନିଧି କରିଅଛୁ। ଆଜି ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ତ ଆଉ ଥରେ ଇଲେକ୍ସନ ହେଲା ବେଳକୁ ଆଉ ଜଣେ ପ୍ରଧାନମନ୍ତ୍ରୀ ଆସିଯାଉଛନ୍ତି। ଆଜି ଗୋଟିଏ ପାର୍ଟି ଆମ ଦେଶ ଉପରେ ଶାସନ କରୁଛନ୍ତି ତ ଆଉ ଥରେ ଇଲେକ୍ସନ ହେଲା ବେଳକୁ ଆଉ ଗୋଟିଏ ପାର୍ଟି ଆମ ଉପରେ ଆମର ଶାସନ ଭାରକୁ ବହନ କରୁଛନ୍ତି। ସେମାନେ ଆମର ରାଜା ନୁହନ୍ତି, ସେମାନେ ଆମର ସେବକ ଅଟନ୍ତି, ସେମାନେ ଆମର ପ୍ରତିନିଧି ଅଟନ୍ତି। ଆମ ବିହାଫରୁ, ଆମ ପକ୍ଷରୁ ସେମାନେ ଆମ ଦେଶକୁ ଚଳାଇ ନେଉଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ କର ଦେଉଛୁ। ଆମ ଦେଶ ପାଇଁ ଆମମାନେ ଟ୍ୟାକ୍ସ ଦେଉଛୁ। ଆମ ଦେଶ ପାଇଁ ଆମମାନେ ସମ୍ବିଧାନ ଗଢିଛୁ। ସମ୍ବିଧାନର ନିୟମ ଅନୁସାରେ ଆମେମାନେ ଏକ ଉତ୍ତମ ନାଗରିକ ଭାବରେ ଦେଶର ଉନ୍ନତି ନିମନ୍ତେ ଦେଶରେ ବସବାସ କରି ଆମମାନେ ଦେଶକୁ ଉପଭୋଗ କରୁଅଛୁ। ସେ ପ୍ରକାର ଏକ ଦେଶରେ, ସ୍ୱାଧୀନ ଦେଶରେ ପ୍ରଭୁ ଆମମାନଙ୍କୁ ଜନ୍ମ ଦେଇଥିବାରୁ ଆମେ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦେଶ ଆମମାନଙ୍କୁ ସ୍ୱାଧୀନତା ଦେଇଅଛି। ଆମମାନେ ସ୍ୱାଧୀନ ଭାବରେ, ସ୍ୱତନ୍ତ୍ର ଭାବରେ ଆମମାନେ ଉପାସନା କରିପାରିବା। ମଣିଷ ନିଜର ବିବେକ ଅନୁସାରେ ନିଜର ଧର୍ମକୁ ବାଛି ପାରିବ, ଉପାସନା ବିଧିକୁ ବାଛି ପାରିବ। ଆଜି ଆମ ଦେଶର ଅନେକ ଧର୍ମ ଅଛି, ଅନେକ ମତବାଦ ଅଛି, ଅନେକ ଦଳ ଅଛନ୍ତି, ଅନେକ ଗୋଷ୍ଠୀ ଅଛନ୍ତି, ଅନେକ ଉପାସନା ବିଧି ବିଧାନ ରହିଛି। ଲୋକମାନେ ନିଜ ନିଜର ବିବେକ ଅନୁସାରେ ସେମାନେ ଉପାସନା ଆରାଧନା କରି ଆସୁଅଛନ୍ତି। ତେବେ ଆଜିର ଦିନରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପାସନା କରିବା ପାଇଁ ଆମମାନେ ସ୍ୱାଧୀନ ଅଟୁ। ତେବେ ଆସନ୍ତୁ, ସ୍ୱାଧୀନତାକୁ ସ୍ମରଣ କରିବା ପାଇଁ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବାକୁ ଯିବା। ଆମେ କେବଳ ରାଜନୈତିକ ଭାବରେ ସ୍ୱାଧୀନ ତାହା ନୁହେଁ, ପ୍ରଭୁ ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ସ୍ୱାଧୀନତା ଦେଇଅଛନ୍ତି। 5 ପର୍ବ 1 ପଦ ଲେଖା ଅଛି, "ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।" ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ୱାଧୀନତା ବୋଲି ଯେତେବେଳେ ଗୋଟେ ଶବ୍ଦ ଆସେ, ସେଥିରେ ତିନୋଟି ପାତ୍ର ଆମମାନଙ୍କର ମନକୁ ଆସିଯାଆନ୍ତି। ପାତ୍ର ବୋଲି କହିଲେ କ୍ୟାରେକ୍ଟର, ଥ୍ରୀ ଡିଫରେଣ୍ଟ କ୍ୟାରେକ୍ଟର୍ସ, ତିନୋଟି ଚରିତ୍ର ଆମମାନଙ୍କ ସମ୍ମୁଖକୁ ଆସିଯାଆନ୍ତି। କଣ? ଜଣେ ବନ୍ଧନରେ ଥିବା ବ୍ୟକ୍ତିର ଚରିତ୍ର, ଜଣେ ବାନ୍ଧିକି ରଖିଥିବା ବ୍ୟକ୍ତିର ଚରିତ୍ର, ଆଉ ଜଣେ ମୁକୁଳାଉଥିବା, ମୁକ୍ତ କରୁଥିବା ବ୍ୟକ୍ତିର ଚରିତ୍ର। ଏଇ ତିନୋଟି ଚରିତ୍ର ସ୍ୱାଧୀନତାରେ ମୁଖ୍ୟ ଯୋଗଦାନ ଦେଇଥାନ୍ତି। କେହି ଜଣେ ଆମକୁ ବାନ୍ଧିକି ରଖିଥିଲେ, କେହି ଜଣେ ଆମକୁ ଗୁଲାମ କରି ରଖିଥିଲେ, ତେଣୁ ଆମମାନଙ୍କୁ ସ୍ୱାଧୀନତା ଦରକାର। ସ୍ୱାଧୀନତା କାହାକୁ ଦରକାର? ଯିଏ ବନ୍ଧନରେ ଥିବ, ତାକୁ ସ୍ୱାଧୀନତା ଦରକାର। ଯିଏ କେବେ ଆବଦ୍ଧ ନୁହେଁ, ଯିଏ କେବେ ଆବଦ୍ଧ ନୁହେଁ, ସେ କାହିଁକି ସ୍ୱାଧୀନତା ପାଇବ? ସେ କାହିଁକି ସ୍ୱାଧୀନ ବୋଲି କହିବ? ସେ ତ ଆରମ୍ଭରୁ ସ୍ୱାଧୀନ ଅଟେ। ଯେଉଁମାନେ ବନ୍ଧନରେ ପଡିଛନ୍ତି, ସେମାନଙ୍କୁ ସ୍ୱାଧୀନତା ଦରକାର। ଆମମାନଙ୍କ ଦେଶ ଗୁଲାମୀରେ ଥିଲା, ଗୁଲାମୀରେ ବନ୍ଧନରେ ଥିଲା ବୋଲି ଆମେମାନେ ଜାଣୁ। 1947 ମସିହା ପୂର୍ବରୁ ଦୂର ବିଦେଶରୁ, ବ୍ରିଟେନରୁ ଲୋକମାନେ ଆସି ଆମମାନଙ୍କୁ ଶାସନ କରୁଥିଲେ। ସେମାନଙ୍କର ନିୟମ କାନୁନ କାଇଦା ଅନୁସାରେ ଆମମାନଙ୍କ ଦେଶବାସୀଙ୍କୁ ଚଳିବାକୁ ପଡୁଥିଲା। ତେଣୁ ଆମେମାନେ ନିଜକୁ ସ୍ୱାଧୀନ ବୋଲି ମନେ କରିପାରୁନଥିଲୁ। ଆମେ ନିଜକୁ ସବୁବେଳେ ଗୁଲାମ ଭାବରେ ଦେଖୁଥିଲୁ, ନିଜକୁ ପରାଧୀନ ମନୁଷ୍ୟ ଭାବରେ ଦେଖୁଥିଲୁ। ସେଥିପାଇଁ ଆମ ଦେଶର ନେତାମାନେ, ଆମ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ଅତିଷ୍ଠ ହେଇ ପଡିଲେ ଆଉ ଦେଶକୁ ସ୍ୱାଧୀନ କରିବା ପାଇଁ ବାହାରି ଆସିଲେ। ଦେଶବାସୀଙ୍କୁ ସ୍ୱାଧୀନତା ଦେବା ପାଇଁ କେତେକ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣକୁ, ନିଜ ଜୀବନକୁ ବାଜି ଲଗାଇଦେଲେ। ଅନେକ ତ ବ୍ରିଟିଶ ମାନଙ୍କ ହାତରେ ମାରାଗଲେ, ଅନେକ ତ ସ୍ୱାଧୀନତା ସଂଗ୍ରାମରେ ମାରାଗଲେ, ଜେଲଖାନାରେ ପଡିଲେ, ଅନେକ କଷ୍ଟ ଯନ୍ତ୍ରଣା ସହିଲେ। ଆଉ କେତେକ ଅହିଂସାର ମାର୍ଗ ଅବଲମ୍ବନ କରି ଅନେକ ଯନ୍ତ୍ରଣା ସହିଲେ। ଆମ ଦେଶର ଜନକ ବୋଲି ଯାହାଙ୍କୁ କହନ୍ତି, ମହାତ୍ମା ଗାନ୍ଧୀଙ୍କୁ ଆମେ ଜାଣୁ। ସେ ଅହିଂସାରେ ଦେଶକୁ ସ୍ୱାଧୀନ କରିବା ପାଇଁ ଏକଜୁଟ ହେଲେ ଏବଂ ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ତାହାଙ୍କ ସହିତ ମିଶି ବ୍ରିଟିଶ ମାନଙ୍କ ବିପକ୍ଷରେ ଲଢି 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 1947 ଅଗଷ୍ଟ 15 ତାରିଖରେ ଆମ ଦେଶକୁ ସ୍ୱାଧୀନତା ମିଳିଲା। ଠିକ ସେହିପରି ଏଥିରେ ତିନୋଟି ପାତ୍ର ଦେଖୁ। ବ୍ରିଟିଶର୍ସ ମାନଙ୍କୁ ଦେଖୁ, ଭାରତର ଆମ୍ ନାଗରିକଙ୍କୁ ଦେଖୁ, ଆଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଦେଖୁ। ବ୍ରିଟିଶର୍ସ ମାନେ ବା ସେଇ ଇଂରେଜ ଶାସକ ମାନେ, ସେମାନେ ଆମ ମାନଙ୍କୁ ପରାଧୀନତାରେ ରଖିଥିଲେ, ଗୁଲାମୀରେ ରଖିଥିଲେ। ଆମେ ସର୍ବସାଧାରଣ ଭାରତୀୟବାସୀ, ଆମେ ପରାଧୀନ ହୋଇକି ଥିଲୁ। ଆଉ ଆମକୁ ସ୍ୱାଧୀନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣକୁ ବାଜି ଲଗାଇଥିଲେ। ତିନୋଟି ପାତ୍ର। ଠିକ ସେହିପରି ଆଜିର ଦିନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ କେବଳ ରାଜନୈତିକ ସ୍ୱାଧୀନତା ବିଷୟରେ ନୁହେଁ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା ବିଷୟରେ ଯଦି ଚିନ୍ତା କରୁ, ତାହେଲେ ଏଇ କଥାକୁ ଆମେ ବୁଝିବା ଦରକାର। ଆମେ ସେଇ ଚରିତ୍ରଠୁ ଯେ ବନ୍ଧନରେ ଥିଲୁ ଆଧ୍ୟାତ୍ମିକ ଭାବରେ, ସେ ବନ୍ଧନକୁ ପାପ ବୋଲି କହନ୍ତି। ସେ ବନ୍ଧନକୁ ପାପ ବୋଲି କହନ୍ତି। ଆମେ ମାନେ ପାପର ବନ୍ଧନରେ ବନ୍ଧା ହେଇକି ଥିଲୁ। ଆଉ ଯିଏ ଆମକୁ ବାନ୍ଧିକି ଥିଲା, ଯିଏ ଆମକୁ ପରାଧୀନ କରି ରଖିଥିଲା, ତାହାକୁ ଶୟତାନ ବୋଲି କହନ୍ତି। Negative force, forces of darkness. ଅନ୍ଧକାରର ଶକ୍ତି ବା ଆମମାନଙ୍କ ବିପକ୍ଷ ଶୟତାନ, ଯିଏ ଆମମାନଙ୍କୁ ନିଜ ଅଧୀନରେ, ବନ୍ଧନରେ, ପରାଧୀନରେ ରଖିଥିଲା। କିନ୍ତୁ ଆମେମାନେ ସ୍ୱାଧୀନତା ପାଇବା ପାଇଁ ଚିତ୍କାର କରୁଥିଲୁ। ଆମେମାନେ ସ୍ୱାଧୀନତା ପାଇବା ପାଇଁ, ଆମମାନେ ପାପର ବନ୍ଧନରୁ ମୁକ୍ତ ହେବା ପାଇଁ, ରୋଗର ଅଭିଶାପର ବନ୍ଧନରୁ, ଶୟତାନର ବନ୍ଧନରୁ ମୁକ୍ତ ହେବା ପାଇଁ ଆମେମାନେ ଅତିଷ୍ଠ ହୋଇ ପଡିଲୁ। ଆମ ପ୍ରାଣରେ ଆମେମାନେ ଚିତ୍କାର କରିବାକୁ ଲାଗିଲୁ, କ୍ରନ୍ଦନ କରିବାକୁ ଲାଗିଲୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ପ୍ରକାର ଦଶାରେ ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା, କାକୁତି ଶୁଣିଲେ ଆଉ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତ କରିବା ପାଇଁ ଜଗତକୁ ମାନବ ରୂପରେ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଆସିଲେ। ଆଉ ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ନିଜର ପବିତ୍ର ରକ୍ତ କାଲବରୀ କ୍ରୁଶ ଉପରେ ଝରାଇ ଦେଲେ। ତାହାଙ୍କର ବଳିଦାନ ଦ୍ୱାରା ଆମମାନଙ୍କର ପାପର ପ୍ରାୟଶ୍ଚିତ ହେଲା, ଶୟତାନର ବନ୍ଧନ ଛିଣ୍ଡିଗଲା, ଆମେମାନେ ମୁକ୍ତ ହେଲୁ, ସ୍ୱାଧୀନ ହେଲୁ।